एवरीवन, गुड मॉर्निंग। त मो चैनल सिंपल लिविंग हाई थिंग चैनल को आपण मानक बहुत बहुत स्वागत। केमती अछने आपण माने आशा करछी आपण माने बहुत भला थिबे। सखळ सखळ कोण करूछी आपण माने त देखु जांदी मो बॉडी पकोउछी आ एटा को हमरो फुल्लो बॉडी कहउछंदी। एटा तरकारी हिरका रे पड़े तो एबे तो खरा दिन चलुछी आ माने खरा तो प्रबल होउछी। जहाँ भी पकेले भी माने खरा रे सुखेले बहुत जल्दी सुखी जाए, गोटे दिन रे बॉडी सुखी जाए। तो सेथिपाय बाहर एक्चुअली मार्केट रे बॉडी मिले बट से एक्चुअली एते भलो न थाए। तो मुझे भाविली मुझ फर्स्ट टाइम ही बॉडी पकोउछी। घरे केते थरो माने मम्मी पकेला टाइम रे एमती हेल्प करी पकेइछी बट निजे केबे एकला पकेइ नथिली। तो मो फर्स्ट टाइम बॉडी पकोउछी। तो आपण माने वीडियो देखंतु। फ्रेंड्स, बॉडी तो पक्का सरीगला। एटी मु आपण मानको आज गोटे जिनस देखेबी जो मानको पणस माने जो जैकफ्रूट कहउचोंदी सेटा एक्चुअली काटिबार जणा न थाए। तो मु सेटा आपण मानो देखोची केमती काटिबे। आपण पाखरे जदी छुरी अछि ताले छुरी रे काटि परे, पनीकी जदी अछि ताले बहुत भल कथा। मु एटी पनीकी रे काटुचि, मु पाखरे पनीकी अछि। आउ देखंतु एटा मु छोटो पणस ओड आनीची। आउ पणस काटला से तेल पाखरे रखिबे, तेल हात होइकी काटिबे काईना तार जो अठा रुहे ना नले चारियाडे पूरा अठा जक हात होइजिबो। ଆପଣ କାଟି ବି ପାରିବେନି। ଫାଷ୍ଟ ତାର ଚୋପାଟାକୁ କାଢ଼ିବେ। ଚୋପା ଯେଉଁଟା ତାର ଯେଉଁ କଣ୍ଟା କଣ୍ଟା ଏମିତି ଥାଏ ଗ୍ରୀନ୍ କଲର୍ର, ତ ସେଇଟାକୁ କାଢ଼ିବେ। ତାପରେ ଯେଉଁ ମଝି ପାର୍ଟଟାକୁ ବି କାଢ଼ିବେ। ଏଇଟା ଯେହେତୁ କଷି ପଣସଟା ତ ବେଶୀ ଆର ଯେଉଁ ମଝିର ଯେଉଁ ପାର୍ଟଟା ସେଇଟା ଏତେ କାଢ଼ିବା ଦରକାର ନାହିଁ, ଅଳ୍ପ ଟିକିଏ ହିଁ କାଢ଼ିବେ। ଯେଉଁ ଗ୍ରୀନ୍ଟା ନା ଯେଉଁ ମାନେ ଯେଉଁ ଚୋପାଟା ସେଇଟା ମାତ୍ର ସେଇଟା ଆପଣ କାଢ଼ିବାକୁ ମାନେ କାଢ଼ିଦେବେ। ମାନେ ଗ୍ରୀନ୍ ଯେଉଁ ଚୋପା ରହେ ସେଇଟା ଜମା ବି ରହିବନି, ସେଇଟା ପୁରା ଚାଞ୍ଚି ଦେବେ। ତାହେଲେ ଯାଇକି ଆପଣ ମାନେ ନହେଲେ ଯଦି ସେଇଟା ରହିବ ନା ତାହେଲେ ଖାଇବା ପାଇଁ ଜମା ବି ଭଲ ଲାଗିବନି। ଆଉ ପିତା ପିତା କେମିତି ଗୋଟେ ଲାଗିବ କଷା କଷା ପଣସ ଖାଇ ମାନେ ଭଲ ଲାଗିବନି। ତ ଆପଣ ଚୋପାଟା ଯେଉଁ ଗ୍ରୀନ୍ ଅଂଶଟା ହିଁ ପୁରା କାଢ଼ିଦେବେ। ଆଉ ତାପରେ ଆପଣ ଏମିତି ଯେଉଁ ଟାଇପ୍ର ପିସ୍ କରିକି ଆପଣ ଭାଜିବା ପାଇଁ କରନ୍ତୁ ନହେଲେ ତରକାରୀ କରନ୍ତୁ, ତ ସେଇ ହିସାବରେ ଆପଣ ପିସ୍ ପିସ୍ କରିବେ। ତ ଦେଖନ୍ତୁ ମୁଁ କେମିତି ପଣସ କାଟୁଛି। ଏଟାକୁ ପଣସ କହୁଛନ୍ତି, ଓଡ଼ିଆରେ ତ ପଣସ ହିଁ କହୁଛନ୍ତି। ଦେଖନ୍ତୁ ମୋର ପଣସ କଟା। ଆଉ ମୁଁ ଆଜି ପଣସ ବନେଇବିନି, କାଲି ବନେଇବି। ତ ଫ୍ରେଣ୍ଡସ୍, ପଣସ ତ କାଟିଦେଲି ବଟ୍ ମୁଁ ଆଜି ବନେଇବିନି, ରଖିଦେବି। ଆଉ କାଲିକି ଯଦି ହେବ ବନେଇବି ନହେଲେ ପରେ ବନେଇବି। କାହିଁକିନା ଇଏ ମାଛ ବି ଆଣିଦେଇଛନ୍ତି ଆଉ ଶାଗ ବି, ତ ବହୁତ ସାରା ମାନେ ହେଇଯାଇଛି, ମୁଁ କ'ଣ ବନେଇବି। ତ ଠିକ୍ ଅଛି, ଏବେ ମୁଁ ଏଇଟା ହେଉଛି ପୋହଳା ମାଛ। ତ ପୋହଳା ମାଛକୁ ମୁଁ ସଫା କରିକି ତାକୁ ଧୋଇଦେଲି। ଆଜି ଆପଣମାନଙ୍କୁ ଗୋଟେ ପୋହଳା ମାଛର ବେସର ଦେଖେଇବି। ତ ହଳଦୀ ଲୁଣ ପକେଇଲି, ହଳଦୀ ଲୁଣ ଆଉ ହାଲକା ସୋରିଷ ତେଲ ଟିକେ ଅଳ୍ପ ପକେଇବେ। ତାକୁ ଭଲସେ ପୁରା ମିଶାଇଦେବେ ମ୍ୟାରିନେଟ୍ କରିକି, ଟିକେ ଟାଇମ୍ ରଖିଦେବା, ବେଶୀ ନାହିଁ 10 ମିନିଟ୍ ଏମିତି ରଖିଦେବେ, ନହେଲେ ବି ଆପଣ ସାଙ୍ଗେ ସାଙ୍ଗେ ବି ବନେଇ ପାରିବେ। ତ ଚାଲନ୍ତୁ ମୁଁ ଆଜି ଆପଣଙ୍କୁ ପୋହଳା ମାଛର ସୋରିଷ ବେସର ଦେଖେଇବି। ତ ଏଠି ମୁଁ ଏବେ ଶାଗ ଭାଜିବି। ତ କଡ଼େଇରେ ସୋରିଷ ତେଲ ପକେଇଲେ ଶାଗ ଭଜା ତ ଆପଣମାନଙ୍କୁ ବହୁତ ଥର ଦେଖିଛ, ଶାଗ ଭଜା ତ ସମସ୍ତଙ୍କୁ ବି ଆସେ। ନର୍ମାଲ୍ ହିଁ ତେଲ ମାନେ ଶାଗ ଭାଜିବି ମାନେ ତେଲ ଭଜେ। ସୋରିଷ ତେଲ ପକେଇଲେ ଟିକେ ମାନେ ଅଲଗା ଶାଗ ଭଜାର ମାନେ ବଢ଼ିଆ ବାସ୍ନା ହୁଏ।
ତ ଫ୍ରେଣ୍ଡସ୍, ଶାଗ ତ ଭଜା ହୋଇଗଲା, ସେ କଡ଼େଇରେ ହିଁ ମୁଁ ଶାଗଟାକୁ ବାହାର କରିସାରିଲା ପରେ ମୁଁ ଏବେ ସେଇଟାରେ ଅଳ୍ପ ଟିକେ ତେଲ ପକାଇଲି, ସୋରିଷ ତେଲ, ତା'ପରେ ବି ଯେଉଁ ପୋଲା ମାଛକୁ ଭାଜିବା ଏବେ। ତ ଭାଜି ହେଇଗଲା, ବାହାର କରିଦେବା। ଏବେ ସେ କଡ଼େଇରେ ମୁଁ ଟିକିଏ ସୋରିଷ ପକାଇଲି, ପଞ୍ଚଫୁଟଣ ବି ଆପଣ ପକାଇ ପାରିବେ, ହେଙ୍ଗୁ ପକାଇ ପାରିବେ। ତା'ପରେ ମୁଁ ଯେଉଁ ସୋରିଷ ମସଲାଟା, ଯେଉଁଟା ସୋରିଷ ରସୁଣ ମସଲାଟା ବାଟିଥିଲି, ତ ସେଇଟାକୁ ଆଡ଼୍ କଲି। ତା'ପରେ ହଳଦୀ ଲଙ୍କା ପାଉଡ଼ର ପକାଇଲି। ତ ମସଲାକୁ ଆମେ ବେଶୀ କଷିବାନି। ତ ଏବେ ମୁଁ କ'ଣ କରିଛି, ମୁଁ ଏଥିରେ ଦହିକୁ 3 ଚାମଚ ଦହି ନେଇଛି, ଦହିକୁ ଭଲସେ ଫେଣ୍ଟି ଦେବେ, ଫେଣ୍ଟିକି ସେଥିରେ ମୁଁ ପକାଇଦେଲି। ତା'ପରେ ଟିକିଏ ପାଣି ଦେଇଦେଲି, ଆପଣ ଚାହିଁଲେ ଟମାଟୋ ବି ପକାଇ ପାରିବେ। ତା'ପରେ ମୁଁ ଲୁଣ ପକାଇଲି। ତ ଫୁଟିଗଲା ପରେ ଆଉ ଗ୍ୟାସ୍ର ଫ୍ଲେମ୍ ସିମ୍ କରିକି ହିଁ ଦହିଟାକୁ ପକାଇବେ, ଆଉ ଦହିକୁ ଭଲସେ ଫେଣ୍ଟିକି ହିଁ ପକାଇବେ। ତ ପାଣି ଫୁଟିଲା ପରେ ମୁଁ ମସଲାଟା ଫୁଟିଗଲା ପରେ ମୁଁ ମାଛକୁ ପକାଇଲି। ତା'ପରେ କଞ୍ଚା ଲଙ୍କା ପକାଇଲି, କଞ୍ଚା ଲଙ୍କା ଚିରିକି ପକାଇଲି, ତା'ର ବାସ୍ନା ବହୁତ ବଢ଼ିଆ ଲାଗେ। ତା'ପରେ ଟିକିଏ ଆମେ ଘୋଡ଼େଇ ଦେବା। ତ ହେଇଗଲା ଆମର ଫ୍ରେଣ୍ଡସ୍ ପୋହଳା ମାଛ ବେସର। ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ, ଆଉ ଯଦି ବି ଭଲ ଲାଗିଥିବ ନିହାତି ଲାଇକ୍ ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ନୂଆ ରେସନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ବାଏ ବାଏ।